ମୋ ମାଆଙ୍କ ପ୍ରଥମ ଶାଢ଼ୀ। ହଁ, ଆଜି ସ୍ମୃତିର ପେଡ଼ିରୁ କାଢ଼ିଛି ମୋ ମାଆଙ୍କ ପ୍ରଥମ ଶାଢ଼ୀ। 30 ବର୍ଷର ସାଇତା ସ୍ମୃତି, ତାକୁ କ'ଣ ମୋ ଶବ୍ଦ ସେତିକି ନ୍ୟାୟ ଦେବ? ଜାଣିଛି ଦେବନି। ହେଲେ ବି ସେ ସ୍ମୃତି ଉପରୁ ପରସ୍ତେ ଧୂଳି କାଢ଼ି ପଢ଼ିବି। ସେଦିନ ଜୀବନର ଆଉ ଏକ ଅଧ୍ୟାୟ ଆରମ୍ଭକୁ ପୁଣି ତୋଳି ଆଣିବି। ଅନେକ ରୋମାଞ୍ଚ, ଦୁଃଖ କଷ୍ଟ ସହ ଅସୁମାରୀ ସ୍ୱପ୍ନ ଆଉ ମନରେ ଅନେକ ଆଶା। ଶାଢ଼ୀଟା ପିନ୍ଧୁ ପିନ୍ଧୁ ମନରେ ନିଶ୍ଚୟ ଉତ୍କଣ୍ଠାଠାରୁ ଅଧିକ ଭରି ଯାଇଥିବ କୁହ। କାହିଁକି କେଜାଣି, ଏକଥା ସବୁ ମୁଁ ନୁହଁ, ଶାଢ଼ୀଟା ଦେହରେ ଘୋଡ଼ଉ ଘୋଡ଼ଉ ଆଜି ଏ ନିର୍ଜୀବଟା ସ୍ମୃତି ବଖାଣିଲା ଭଳି ଲାଗିଲା। ହୃଦୟଟା ସତରେ କେଉଁଠି ନା କେଉଁଠି ଭାରି ହେଇଗଲା। କେମିତି ହେବନି, ଝିଅଟେ ପା ମୁଁ, କାଲି ମୋ ସହ ବି ହେବ। ହେଲେ ମୁଁ କ'ଣ ସେଇ ପ୍ରତି ମାଆଙ୍କ ଭଳି କୋହ ସମ୍ଭାଳି ନେବି? ମାନୁଛି, ସଜେଇ ହେବାକୁ ପସନ୍ଦ, କିନ୍ତୁ ସତରେ ବୋଧେ ସେଇ ଗୋଟେ ଦିନ ନୂଆ କପଡ଼ାଟା ଦେଖି ମନରେ ଖୁସିଠାରୁ ଅଧିକ ପ୍ରଶ୍ନ ଆଉ ସ୍ୱପ୍ନ ଭିତରେ ଛନ୍ଦି ହେବି। ସେଦିନ ସେମିତି ମୋ ମାଆଙ୍କ ଭଳି ମୁଁ ବି ଶାଢ଼ୀ ପିନ୍ଧିବି। ହଁ, ମୋର ବି ହେବ ପ୍ରଥମ ଶାଢ଼ୀ।